ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଅଞ୍ଚଳରେ ସାହାରା ଥର୍ମାଲ ପାୱାର ପ୍ଲାଣ୍ଟ ପକ୍ଷରୁ 1320 ମେଗାୱାଟ ପାଇଁ 8,000 କୋଟି ଟଙ୍କା ବ୍ୟୟରେ କୋରିଆର ଏକ କମ୍ପାନୀ ଓଡ଼ିଶା ସରକାରଙ୍କ ସଙ୍ଗେ 9 ଫେବୃଆରୀ 2009 ଚୁକ୍ତିନାମା କରିଛି। ଏହି ପାୱାର ପ୍ଲାଣ୍ଟ ହେଲେ ଲୁଥୁରବନ୍ଦ ଏବଂ ଘଣ୍ଡବାହାଲି ପଞ୍ଚାୟତର 7 ଖଣ୍ଡ ଗାଁର 950 ଏକର ଜମି ପ୍ରଭାବିତ ହେବ। 10,000 ଚାଷୀ ଏଥିରେ ପ୍ରଭାବିତ ହେଉଥିବାରୁ ସେମାନେ ବର୍ତ୍ତମାନ ଏହି ପାୱାର ପ୍ଲାଣ୍ଟକୁ ବିରୋଧ କରୁଛନ୍ତି। କେତେ ବର୍ଷ ହେଲାଣି ଏନ୍ତା ଚାଷ କାମ କରି ଆସୁଛ? ମୋ ଚାଷ କାମ ତ ମୋର ବାପା ଆଉ ଜାନୁ ସବୁଦିନ ଆମେ ଚାଷୀ ପରିବାର ଲୋକ ହେ ଆରୁ ମୁଇଁ ତ କମସେ କମ ମୋତେ 15 ବର୍ଷ ହେଲା ମୁଁ ଚାଷ କାମରୁ କରୁଛି। ତୁମର ଗାଁର କେତେ ଏମିତି ତୁମେ ଚାଷ କାମ କରୁଥିବେ? କମସେ କମ 500 ପରିବାର ତ ଚାଷୀରେ ନିର୍ଭର କରୁଛନ୍। ତୁମର ଏଠାନେ ଗୋଟେ ସାହାରା ପାୱାର ପ୍ଲାଣ୍ଟ ହେବାର୍କେ ଯାଉଛେ? ହଁ, ସେଟା ସତ ହେବାକୁ ଯାଉଛେ ଆଉ ସେଠି ତ ଆମେ ବିରୋଧ କରୁଛୁ। ଚାଷୀମାନେ ଏକଜୁଟ ହେଇକି ଜୋର ସୋରରେ ବିରୋଧ କରି ଆସୁଛୁ। ତ ଏଇ ସାହାରା ପାୱାର ପ୍ଲାଣ୍ଟରେ କେତେ ଖଣ୍ଡ ଗାଁ ଯିବାର ଅଛି? ଏଇନେ 7 ଖଣ୍ଡ ଗାଁ ଯିବାର ଅଛି। କେନ୍ କେନ୍ ଗାଁ? ଏଇନେ ତ ପହିଲା ଛାଗୁନାମୁଣ୍ଡା, ଲୁଥୁରବନ୍ଦ, ଆରୁ ମହଦା, ଆଉ ଘଣ୍ଡବାଲି, ଆଉ ଶେରକୋ, ପୁଡ଼ାପଦର। ତ ଏଇ ସୋନାମୁଳାରେ ସାହାରା ପାୱାର ପ୍ଲାଣ୍ଟ ବସବା, ତ ଏଇନେ ତୁମେ ତୁମର ଜମି ଯାଉଛେ? ହଁ। ତ ଛାଡ଼ବ ଜମି? ନାଇଁ। କାଁ ହେଲା ଯେ ଆମେ ଜମିନ ତ ଛାଡ଼ିଲେ ତ ଆମେ କାହାକେ ଆର ଚଲବୁ? ଆମେ ଚାକିରି କରୁଛୁ। ଆମେ ଏଇ ମାଟକେ ମାଟ ମାତାନେ ଆମେ କପୋଜ କଲେ ଯେଇ ଚାରଣା ଗୋଟେ ପାଇଲେ ଆମ ପୁଅ କୁଟୁମ୍ବକେ ପଶୁସୁନ୍, ଏଇଟା ବିଜନେସ୍ କରି କରି। ଆର୍ ଇଟା ନାଇଁ ଆମର ଆଶ୍ରା, ଆମର ଆଶ୍ରା ନାଇଁ। ଆର୍ ଆମର ଯାନ ଜୀବନ ଯିବା ପଛେ ଆମେ ଜମିନ ନାଇଁ ଛାଡ଼ୁ। ସାହାରା ପାୱାର ପ୍ଲାଣ୍ଟ ବାଲା ପଇସା ଦେବା? ହଁ। ତ ସେ ପଇସାରେ ତମେ ଚଲି ନାଇଁ ପାର? ଆମେ କେନ୍ତା ଚଲି ପାରମୁ? 12 ମାସେ ଚାଷ କରି ଦେଖୁଛୁ ତ ଆମେ ଚଲି ନାଇଁ ପାରୁଛୁ ଆଜ୍ଞା। ଏ ସାହାରା ପାୱାର ପ୍ଲାଣ୍ଟରେ ତୁମର ଜମି ବାଡ଼ି ଯାଉଛେ? ଆମର 18 ଏକର ଯାଉଛେ ଆଜ୍ଞା। ତ ତୁମର ପରିବାର କେତେ? ଆମର ପରିବାର 30-35ଟା। ଜମି ଛାଡ଼ବ? ଆମର ତ ଆର ଜମି ନାଇଁ ନାଇଁ ଆଜ୍ଞା, ସେଇଟା ଗଲେ ଆର ମଲୁ ନାଇଁ। ତ ଜମି ପଇସା ଦେବା ସରକାର? ନାଇଁ, କାଁ କରବୁ ପଇସା ଆଜ୍ଞା, ଆମର ଜମିନକେ ଚାଷ କରି କରି ଆମେ ଚଲି ପାରୁଛୁ। ତୁମେମାନେ ପୁରା ବିରୋଧ କରୁଛ ସମ୍ପୂର୍ଣ୍ଣ କି ଅଧିକା ପେମେଣ୍ଟ ଦେଲେ ଯିବ? ନାଇଁ, ଆମେ ତ ସମ୍ପୂର୍ଣ୍ଣ ବିରୋଧ କରୁଛୁ ଏଇଟାକୁ। ତମର ଯଦି ଜମି ଛଡ଼େ ନେଲେ ତୁମେ କାଁ କରବ? ଜମି ଛଡ଼େ ନେଲେ ଆମେ ଆର କାଁ କରମୁ? ଜମି ବିନା ତ ବଞ୍ଚି ନାଇଁ ପାରୁ ଆଜ୍ଞା। ଆର ଜମି ଗଲେ ଆମେ କେବେ ବି ଜମି ଦେବୁ ନାହିଁ, ଆମ ହାତରୁ କେବେ ବି ଛଡ଼େଇବାକୁ ଚାହିଁବୁ ନାହିଁ। ଆମେ ଘୋର ବିରୋଧ କରିବୁ, ଏଠି ବଳିଦାନ ପଡ଼ିଯିବ କିନ୍ତୁ ରକ୍ତର ମୁହଁ ହେବ, ଜମି ଦେବୁ ନାହିଁ ଆମେ। ତେବେ ଏମାନେ ଚାଷ ଜମି ଛଡ଼ା ଅନ୍ୟ କୌଣସି ପନ୍ଥା ଜାଣିନାହାନ୍ତି, ଏମାନେ ବେଘର ହୋଇଯିବେ। ତେବେ ଏମାନଙ୍କର ଜୀବନ ଜୀବିକାର ସୁରକ୍ଷା ପାଇଁ ବଲାଙ୍ଗୀର ଜିଲ୍ଲାପାଳ ଆଶିଷ ଠାକୁର ତାଙ୍କର ମୋବାଇଲ ନମ୍ବର 9437020383 81 ଫୋନ୍ କରି କେମିତି ତାଙ୍କର ଜୀବନ ଜୀବିକା ସୁରକ୍ଷା ହେବ ସେ ଉପରେ ଚାପ ପକାନ୍ତୁ। ଇଣ୍ଡିଆ ଅନ୍ୱାର୍ଡ଼ ପାଇଁ ଓଡ଼ିଶା ବଲାଙ୍ଗୀର ଜିଲ୍ଲାରୁ ମୁଁ ସତ୍ୟବଞ୍ଚର।